नमस्कार बंधु मैंने मु किसी साधारण प्रश्न नहीं आसी ए प्रश्नर उत्तर जानिथिले कमेंट बॉक्स में निश्चित प्रश्न जणातु। नंबर 1 विधान परिषदर सदस्य हेबा पाई सर्वनिम्न बयस केते? ऑप्शन नंबर ए 25, ऑप्शन नंबर बी 35, ऑप्शन नंबर सी 21, ऑप्शन नंबर डी 30। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଏହି ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ଡି 30। ପ୍ରଶ୍ନ ନମ୍ବର 2 ଭାରତର କେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରିପାରି ନଥିଲେ? ଅପସନ୍ ନମ୍ବର ଏ ମହାରାଷ୍ଟ୍ର, ଅପସନ୍ ନମ୍ବର ବି ଗୋଆ, ଅପସନ୍ ନମ୍ବର ସି ପଞ୍ଜାବ, ଅପସନ୍ ନମ୍ବର ଡି ଓଡ଼ିଶା। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ବି ଗୋଆ। ପ୍ରଶ୍ନ ନମ୍ବର 3 ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ନମ୍ବର ଏ କାବେରୀ ନଦୀ, ଅପସନ୍ ନମ୍ବର ବି ଆମାଜନ, ଅପସନ୍ ନମ୍ବର ସି ଗଙ୍ଗା ନଦୀ, ଅପସନ୍ ନମ୍ବର ଡି ନୀଳ ନଦୀ। ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ଅପସନ୍ ନମ୍ବର ଡି ନୀଳ ନଦୀ। ପ୍ରଶ୍ନ ନମ୍ବର 4 ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଅପସନ୍ ନମ୍ବର ଏ 30, ଅପସନ୍ ନମ୍ବର ବି 21, ଅପସନ୍ ନମ୍ବର ସି 25, ଅପସନ୍ ନମ୍ବର ଡି 35। ଆପଣ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କ ଟାଇମ୍ ଏବେଠୁ ଷ୍ଟାର୍ଟ। ପ୍ରଶ୍ନର ଉତ୍ତରଟି ଅପସନ୍ ନମ୍ବର ସି 25।